ନାଇଁ ଯେ ଘରେ ତ କେହି ନାହାନ୍ତି ସେଥିପାଇଁ ବୋରିଂ ଲାଗୁଥିଲା ଗଡୁଥିଲି ଆଉ। ମାମା ଯାଇଛି ଡ୍ୟୁଟି, ବାବା ଭୁବନେଶ୍ୱରରେ। କୋଉ ଡ୍ୟୁଟି? ମାମା ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ତମେ ଖାଲି ଘରେ ଖାଇ ପିଇକି ଶୋଇଛ? ଆଉ କଣ କରିବି ଯେ? ନାଇଁ ମୁଁ ରୋଷେଇ ହେଇଥିଲା କି? ରୋଷେଇ ମାମା କରିକି ଯାଇଥିଲା, ପଖାଳ ଖାଇଥିଲି। ବସିଯାଇଥିଲା ନା? ନା ଶୋଇଥିଲି ତ। ମାମା ଭଜା ଭଜି କରିକି ଯାଇଥିଲା। ରୋଷେଇ ତମକୁ ଆସିନି କି? ନା। ଆଉ ମୁଁ କରେନି କେବେ ରୋଷେଇ। ପ୍ଲସ ଟୁ ପରେ ଆଉ କଣ ପ୍ଲସ ଥ୍ରୀ କଲନି? ନା। କଣ ପାଇଁ? ଇଚ୍ଛା ହେଲାନି। ହଁ କଣ? କୋଉଦିନ ଯିବି ରଣପୁର? ଆସିବା କିଛି ଦରକାର ନାହିଁ। କଣ ରାଗିଗଲ ନା କଣ? ମୁଁ କାହିଁ ରାଗିବି? ଆଉ ମନା କରୁଛ? କିଛି ଆସିବା ଦରକାର ନାହିଁ ତ କହୁଛି ନା। ନା କଣ ଅସୁବିଧା ଟା ଗୋଟେ କହୁନ କାଇଁ କଣ ହେଲା ଅସୁବିଧା? ବହୁତ କିଛି ଅସୁବିଧା ହେଲା। ମାନେ ତମ ଗାଡି ହର୍ନ ଶୁଭୁଛି ନା ରୁମ ରେ ଶୋଇଛ କିଅ? ରୁମ୍ ଟା କଣ ଆମର ଇଣ୍ଡିଆ ବାହାରେ କି? ଇଣ୍ଡିଆ ବାହାରେ ନୁହଁ ରୋଡ ସାଇଡରେ କି? ଆଉ କଣ? ମୁଁ ହ୍ୟାଲୋ ଝରକା ପାଖରେ ବେଡରେ ଶୋଇଛି। ହେ ଗୁଗୁ, ରାଗି ଯାଉଛ କହିଲ। ହେ ଗୁଗୁ କୁଆଡେ ଯାଉଛୁ? ଘରକୁ ଆ, ଯାଆନା ସିଆଡ଼େ। ହ୍ୟାଲୋ। ହଁ ଟିକେ କହକୁ ରାଗି ଯାଉଛ ସଡନ କଣ କହିବି ତମକୁ ଜାଣିପାରୁନି। କିଛି କହିବା ଦରକାର ନାହିଁ, ମୋତେ କଲ୍ କରିବା ବି କିଛି ଦରକାର ନାହିଁ ହେଲା, ମୁଁ ରଖୁଛି। ତମେ ଏତେ ଶୀଘ୍ର ରାଗି ଯାଉଛ କଣ ପାଇଁ? ମୁଁ ସେମିତି ରାଗେ ସବୁବେଳେ। ହାଁ? ମୁଁ ସେମିତିକା। ଆଉ ମୁଁ କଣ ଗୋଟେ କହୁଛି ଶୁଣି ସାର, ଆସୁନା କିଛି କିଏ ଭୁଲ କହିଲେ କି କଣ କହିଲେ ରାଗିବ ତ ସଡନ ଟିକେ ତ ରାଗିବାର କଣ କାରଣ? କହିଲି ନା ମୁଁ ସେମିତିକା, ମୁଁ ରାଗେ ସବୁବେଳେ, ମୁଁ ସବୁ କଥାରେ ରାଗେ। ଟିକେ କଥା ହଉ। ହାଁ? ଟିକେ ଟିକେ କଥା ହଉ। ହଁ ସେ ଟିକେ ହଉ କି ଅଧିକ ହଉ ମୁଁ ସବୁ କଥାରେ ରାଗେ। ମାନେ ବିନା ଭୁଲରେ? ହଁ। ତା ଅର୍ଥ ପୁଣି କଣଟେ? କିଛି ନୁହଁ, ତମେ ରଖ ଫୋନ୍। କଣ ପାଇଁ? କଣ ପାଇଁ ମାନେ ମୁଁ କଣ ପାଇଁ କଥା ହେବି ଯେ ତମ ସହିତ? ହବାର କାରଣ ତ ବହୁତ ଅଛି, ତ ତମେ ରାଗିଛ କଣ ପାଇଁ ମୁଁ ଖାଲି ପଚାରୁଛି ବା। କଣ ପାଇଁ ରାଗିଛି ତମେ ଜାଣିନ? କହୁନ? କଣ କହିବି? ରାଗିଛ କଣ ପାଇଁ? ମୁଁ କିଛି କହିପାରିବିନି, ତମେ ଫୋନ୍ ରଖିଦିଅ। ଆଉ ତ ହ୍ୱାଟ୍ସଆପରେ କଣ ସିନ୍ କରୁନ ବ୍ଲକ୍ ମାରିଦବ ନା କଣ? ହଁ ଏବେ ବ୍ଲକ୍ କରିଦେବି, ମେସେଜ୍ କରିବା ବି କିଛି ଆବଶ୍ୟକ କଣ ନାହିଁ ପାଇଁ ମୋତେ। ମେସେଜ୍ କରିବା କିଛି ଆବଶ୍ୟକ ନାହିଁ। କଣ ପାଇଁ? ତମେ ଏତେ ଶୀଘ୍ର ରାଗିଲେ କଣ ଭଲ ନା କଣ? ହ୍ୟାଲୋ। ଏତେ ଶୀଘ୍ର ରାଗିବାଟା ଭଲ ନା କଣ? ତମେ ରଗଉଛ, ରାଗିବିନି? କଣ ରଗେଇଲେ ମାନେ ଭୁଲଟା ତ କହ ଗୋଟେ ଥର। ତମକୁ କହିଲି ଫଟୋ ଛାଡ଼ିବାକୁ ତମେ ଛାଡ଼ିଲ କି? ମୁଁ କହିଲି ଉଠେଇ ଛାଡିବି ଏଇଟା କଣ ସଡନ କୋଉଠି ପଠେଇଦବ ଏଇଟା କଣ ପ୍ରାଇଭେସି ଗୋଟେ ଦରକାର ନା ନାଇଁ?
ହଉ ତମେ ପ୍ରାଇଭେସି ପାଇଲେ କଲ୍ କରିବ ହେଲା। ମାନେ ଯେତେବେଳେ କଲ୍ ହବ ଏବେ ଭିଡ଼ିଓ କଲ୍ ମାର ଡାଇରେକ୍ଟ ତ ଏପଟେ ଦେଖାଇଦେବ ଆଉ କ'ଣ ନା କିଛି ଫଟୋ ଦରକାର ନାହିଁ। ଉଠେଇଦେବ ସ୍କ୍ରିନ୍ ଦରକାର ନାହିଁ କ'ଣ ପାଇଁ ଏଇନା କହିଲେ ସାଙ୍ଗେ ସାଙ୍ଗେ ରାଗିଛ ବୋଲି। ସ୍କ୍ରିନଶଟ୍ ମାରିବ କ'ଣ ସମସ୍ତଙ୍କୁ ବାଣ୍ଟିବା ପାଇଁ? ତମର ବା ଦରକାର ନା। ମୋର କିଛି ଦରକାର ନାହିଁ କି ମୁଁ କିଛି ଦେଇପାରିବିନି ହେଲା। ରଖ, ମୁଁ କିଛି କଥା ବି ହେଇପାରିବିନି, ରଖ। ଯାଅ ଆଉ କାହା ସହିତ କଥା ହବ। ଯାଅ ଆଉ କାହା ସହ କଥା ହବ, ମୋ ସହିତ କଥା ହେବା କିଛି ଆବଶ୍ୟକ ନାହିଁ, ଯାଅ। ଏଇନେ ବାହାରିକି ଯାଉଛି ନହେଲେ ଘରଠିକି, କ'ଣ କହୁଛ? କିଛି ଦରକାର ନାହିଁ। ହଁ ତମେ ଆସ ମନ୍ଦିର ଠିକି ଆସ, ମୁଁ ଯାଉଛି। ନା ମୁଁ ଯିବିନି। କ'ଣ ପାଇଁ ଏମିତି କହିଲ? ତମେ କିଏ? ପ୍ରାକ୍ଟିକାଲ ଆଉ କ'ଣ? ତମେ କିଏ? ମୁଁ ଚିହ୍ନିନି। ଶୁଭୁନି? ତମେ କିଏ? ମୁଁ ଚିହ୍ନିନି, ତମ ସହିତ କ'ଣ ପାଇଁ ଯିବି? ଏଇନେ କହୁଛ, ଏଇନେ ପୁଣି ଆଉ ଗୋଟେ କଥା କହୁଛ, କ'ଣ ମୁଁ ଜାଣିପାରୁନି କିଛି ତମ କଥା। କିଛି ନାହିଁ, ଫୋନ୍ ରଖ। ଇଏ କି କଥା? କହିଲି ନା ଫୋନ୍ ରଖ, ନା ବ୍ଲକ୍ କରିବି ଏବେ? ମୁଁ ବା ପଚାରୁଛି ତ କ'ଣ ପାଇଁ ରାଗଟା ଏତେ ରାଗ କ'ଣ ପାଇଁ? ମୁଁ ତମକୁ ତ କହିଥିଲି 6ଟା ବେଳକୁ ନା। ହଁ 6ଟା ବେଳକୁ କହିଥିଲ ତ, ଏଇନା ଫୋନ୍ କରିକି କ'ଣ ପାଇଁ ଡିଷ୍ଟର୍ବ କରୁଛ? ଫୋନ୍ କରି ଡିଷ୍ଟର୍ବ କରୁଛ ମାନେ କଥା ହେବା ପାଇଁ ହେଲେ ଡିଷ୍ଟର୍ବ? ତାହେଲେ ଯୋଉ କଥା କଥା ହେବା କଥା ହଉନ। କହୁନ ତମେ ତ ମୁଁ କ'ଣ କହିବି? ତମେ ତ ତମ ଆଡୁ ଫୋନ୍ ହିଁ କରୁନ। କ'ଣ ପାଇଁ ଫୋନ୍ କରିବି? କହିଲ ତମେ କିଏ କି ମୁଁ ତମକୁ ଫୋନ୍ କର। କରିବି? ଏଇନେ କହୁଛ ଫୋନ୍ କର, ଏଇନେ କହୁଛ ଫୋନ୍ କରନି, ତମେ ଏଇନେ କହୁଛ ତମେ କିଏ, ତାପରେ କହୁଛ ଆସ ଯିବା। ମୁଁ ଜାଣିପାରୁନି, ତମେ ଗୋଟେ କ୍ଲିୟର କହୁନ ପୁରା ଏକ୍ଜାକ୍ଟ। ତମେ କନଫ୍ୟୁଜ ଖାଲି କରଉଛ, ଜାଣିଛ ନା ନାଇଁ? ହଉ ତମେ ସେମିତି କନଫ୍ୟୁଜ ହେଇକି ରୁହ, ମୁଁ ରଖୁଛି। ତମର ଏଇ ନମ୍ବର ନା କୋଉ ନମ୍ବର? ଏଇ ନମ୍ବରରେ କଥା ହଉଛି ତ, ଏଇ ନମ୍ବରଟା ହିଁ ହେଇଥିବ ନା। ଏଇ ନମ୍ବରରେ କଲ୍ କଲେ ଯିବ? ହଁ ହାଁ? ହଁ କରିବେ ଶୁଣୁନ। ହଁ କହୁନ। ଆଉ କ'ଣ କରୁଛ ଯେ ତମେ? ରୁମରେ ଅଛି। ରୁମରେ ହଁ ଖାଇଛ? ତମେ ଆଉ ତ କ'ଣ ଖାଇଛ? ଦଉନ ଖାଇବାକୁ। ତମେ ଜାଣିଲ ସଡନ ଗୋଟେ ଜାଣିପାରୁନ କିଛି। ତମର କେତେ ବଡ଼? ମନା କରୁଛି ନା କ'ଣ ମୁଁ? ତମକୁ ବି ମାଗିଲି, ତମେ ଦେଲ। ନିଜେ ନିଜ କଥା କୁହ, ଦେଲ? ତମେ ଦେଲେ ମୁଁ ଦେବି କି ନାହିଁ ତାପରେ ଦେଖିବ। ତମେ ଦିଅ ଫାଷ୍ଟ, ତାପରେ ମୁଁ ଦେବି କି ନାହିଁ ତମେ ଦେଖିବ। ହଉ ଠିକ ଅଛି, ରହିଥାଅ, 4ଟା ବେଳକୁ ଅପେକ୍ଷା କର। ହଉ। କାଲି ରାତିରେ ମେସେଜ କଲି ବି ରିପ୍ଲାଏ ଦେଲନି ନା କ'ଣ? ଅନଲାଇନ ଥାଇକି ବି ଆଜି ଅନଲାଇନ ଥିଲ ବି ଇଗ୍ନୋର କଲ। କରିଦେଲି ଆଉ। ତା ଉତ୍ତର ଭଗବାନ ବି ଦେଇନାହାନ୍ତି। କାହିଁକି? ମୁଁ ତ କହୁଛି କୁହ, କ'ଣ କରିବ ଆସିଲେ? କ'ଣଟେ? କ'ଣ କରିବ ଆସିଲେ? ମୋତେ ଦେଖିଲେ କରିବ କ'ଣ? ଦେଖିବାକୁ ପଇସା ପଡିବ ନା କ'ଣ? ଆଉ କ'ଣ? ଘରେ ହଲେଇକି ଶୋଇପଡ଼। ହଉ ଠିକ ଅଛି, 4ଟା ବେଳକୁ ଭିଡିଓ କଲ୍ ଟା କରୁଛି ଆଉ। ଭିଡ଼ିଓ କଲ୍ ମୁଁ ଉଠେଇବିନି, ହଁ ମୋ କ୍ୟାମେରା ଖରାପ। ହଁ ଯା, ତମେ କ'ଣ ରୁମରେ ଅଛ ବା ଶୋଇପଡ଼। ଫୋନ କରୁଛି ଫାଙ୍କା ହେଇକି ତମେ ଆସୁନ ଶୁଆଇଦବ। ହେଲା। ତମେ ଆସୁନ ଶୁଆଇଦବ। କ'ଣଟେ? ତମେ ଆସ ଶୁଆଇଦବ। ହ୍ୟାଲୋ। ତମେ ଆସ ଶୁଆଇଦବ। ମୁଁ ବା କହିଲି 4ଟା ବେଳକୁ ଯିବି ବୋଲି। କ'ଣ କରିବ ଆସିଲେ? କ'ଣ କରିବ ଆସିଲେ? କ'ଣ ପାଇଁ? ଶୁଆଇବାକୁ ଯିବା ତମକୁ। ଓହୋ, ମୋତେ ଶୁଆଇବାକୁ ଆସିବ? ଆଉ କ'ଣ? ମୋ ପାଣି ମାରିବା ପାଇଁ ତମ ବାଣ୍ଡରେ ଦମ୍ ନଥିବ ହେ। କହୁଥିଲା। ହାଁ? ହଉ ରଣପୁର ଟିକେ ଆସୁନ, ମୁଁ ଯାଉଛି।
ଏବେ ଆସିବ? ଏବେ ପା କହିଲି 4ଟା ବେଳକୁ ଯିବି ବୋଲି। ନା 4ଟା ବେଳକୁ ମାମା ଥିବ, ମୁଁ ଯାଇପାରିବିନି। ମୁଁ କହିବି ଆଚ୍ଛା ଏବେ ସଡନ ଯୋଉଦିନ ମିଟ୍ ହଁ କରିବା ମତେ କଥା କହିବ। ମୁଁ କହିବି। ହଁ ଠିକ ଅଛି, ଫାଙ୍କା ହେଇକି କହିବ, ଯୋଉଦିନ କହିବ ଯିବା ଆଉ କଣ। ସୁନାଖାଲ କେତେ ଲାଗିବ କି? ତମେ ଆସିବ ମତେ ନେଇକି ଯିବ। ହଁ ନେଇକି ଯିବି ଆଉ କଣ। ଯୋଉ